ସମକଇ ଚକଧର ନଦୀବନ୍ଧ ପ୍ରକଳ୍ପକୁ ବିରୋଧ କରି 12 ଘଣ୍ଟିଆ ରାଜପଥ ଅବରୋଧ। ତେଲକୋଇ, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ କରଦାଙ୍ଗି ଗ୍ରାମ ପଞ୍ଚାୟତ ଚକଧରଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ନଦୀବନ୍ଧ ପ୍ରକଳ୍ପ ପାଇଁ ପ୍ରସ୍ତାବ ପାରିତ ହୋଇଛି। ଏହି ପ୍ରସ୍ତାବିତ ନଦୀବନ୍ଧ ପ୍ରକଳ୍ପକୁ ବିରୋଧ କରି ପୂର୍ବରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଜଙ୍ଗଲ ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ତେଲକୋଇ ଅଞ୍ଚଳର ଜନସାଧାରଣ ଚକଧର ସମନ୍ୱୟ କମିଟି ମାଧ୍ୟମରେ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଦାବିପତ୍ର ଦିଆଯାଇଛି। ପୂର୍ବରୁ ତେଲକୋଇ ବ୍ଲକ ବନ୍ଦ କରାଯାଇଛି, କିନ୍ତୁ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏହାର ସୁବିଚାର ନ କରି କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ପ୍ରକଳ୍ପ ହେଲେ ତେଲକୋଇ ବ୍ଲକର ଅର୍ଦ୍ଧାଧିକ ଅଞ୍ଚଳ, ପାହାଲଡା ବ୍ଲକର ଝାଡ଼ବେଡ଼ା ପଞ୍ଚାୟତ, ନମପଶି ପଞ୍ଚାୟତର ହଜାର ହଜାର ଏକର ଚାଷଜମି ଜଳମଗ୍ନ ହେବ। ହଜାର ହଜାର ପରିବାର ଭିଟାମାଟି ହରାଇ ବେସାହାରା ହେବାର ସମ୍ଭାବନା ରହିଛି। ତେଣୁ ଏହି ପ୍ରସ୍ତାବିତ ନଦୀବନ୍ଧ ପ୍ରକଳ୍ପକୁ ବିରୋଧ କରି ଗୁରୁବାର 49 ନମ୍ବର ଜାତୀୟ ରାଜପଥ ଜଗାମୋହନପୁର ଠାରେ ହଜାର ହଜାର ଆବାଳ ବୃଦ୍ଧ ବନିତା ରାଜପଥକୁ ଅବରୋଧ କରି ପ୍ରତିବାଦ ଜଣାଇଛନ୍ତି। ଗାଡ଼ି ମଟର, କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ 12 ଘଣ୍ଟା ପାଇଁ ବନ୍ଦ ଥିବା ଦେଖାଯାଇଛି। ଏହି ବନ୍ଦକୁ ସ୍ଥାନୀୟ ବୁଦ୍ଧିଜୀବୀ, ସମସ୍ତ ରାଜନୈତିକ ଦଳ, ସାମ୍ବାଦିକ ସଂଘ, ବଜାର ସଂଘ, ମୋଟରଯାନ ସଂଘ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଛନ୍ତି। ତେଲକୋଇରୁ ବିଜୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।